ନମସ୍କାର ସାର୍, ଆପଣଙ୍କ ପାଖକୁ ହିଁ ଯାଇଥିଲୁ। ଘରେ ତ ଆପଣ ନଥିଲେ ନା, ସେଇଥିପାଇଁ ଆମେ ଘରେ କହୁଥିଲେ କି ନା ନାଇଁ, ସେ ନଦୀ ପଟକୁ ଯାଇଛି। କ'ଣ ସାର୍, ଆପଣ ଝାଡ଼ା ଫେରୁଥିଲେ? ହଁ ସାର୍। କ'ଣ ସତରେ ଝାଡ଼ା ଧରା ଧରିଛି ନା କ'ଣ? ପତଳା ଝାଡ଼ା ହେଉଛି କିରେ? କ'ଣରେ ପିଲାମାନେ, ଏମିତି କ'ଣ ସାରଙ୍କ ସହିତ କଥାବାର୍ତ୍ତା କରିବ? ମୁଁ ପାରା ତୁମକୁ ପାଠ ପଢ଼ଉଛି, ଭଲସେ କଥା ହେବ। ହଁ ସାର୍, ଭୁଲ ହେଇଗଲା ସାର୍, ଆଉ କିଛି କହି। ହଁ ଯେ ସାର୍, ଆପଣ ଯୋଉ ନୋଟ୍ସ ଗୁଡ଼ାକ ଦେଇଥିଲେ ସାର୍, ନୋଟ୍ସ ଗୁଡ଼ାକ ମୁଁ କରିଦେଇଛି ସାର୍। ଏ ଭାଇ ବି କରିଦେଇଛି। ହଉ, ଠିକ୍ ଅଛି, ଚାଲ ଯାଅ। ମୁଁ ବର୍ତ୍ତମାନ 10ଟା ହେଇଗଲେ ମୁଁ ଯିବି। ମୁଁ ତ ଗାଧେଇକି ଆସିଲି, ଆଉ ତାପରେ ମୁଁ ଯାଇକି ଘରେ ଭାତ ଖାଇକି ଏବେ ବାହାରି ଯିବି ସ୍କୁଲକୁ। ତୁମେ ବି ଗାଧେଇକି ପଳେଇ ଆସିବ। ଯଦି ଲେଟ୍ରେ ପହଞ୍ଚିବୁ, ତାହେଲେ ତୁମକୁ ଆଣ୍ଠେଇବି। ଯଦି ଠିକ୍ ସେ ଟାଇମ୍ରେ ନ ପହଞ୍ଚିବ ସ୍କୁଲ, ଯିଏ ତାକୁ ମାଡ଼ ଦିଆଯିବ ଆଉ ଆଣ୍ଠେଇବାକୁ ପଡ଼ିବ। ହଉ, ଠିକ୍ ଅଛି ସାର୍। ଆମେ ତାହେଲେ ଗାଧେଇକି ଭାତ ଖାଇକି ଯିବୁ। ନାଇଁ ସାର୍, ମୁଁ ପୁରା ଗାଧେଇ ଦେଇଛି ସକାଳୁ। କ'ଣ ପାଇଁ, ଗତକାଲି ମୋର ପେଟ ଖରାପ ହେଇଥିଲା। ରାତିରେ ମୁଁ ଝାଡ଼ା ଫେରିଦେଲି, ତାପରେ ଗାଧେଇବାକୁ ପଡ଼ୁଛି। ନହେଲେ ମୋତେ ଘରକୁ ଯିବାକୁ ଦଉନଥିଲା, ବାହାର କରି ଦଉଥିଲା। ହଉ, ଠିକ୍ ଅଛି, ଚାଲ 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 ଚାଲ। ଏ ପିଲାମାନଙ୍କୁ କିଛି ବୁଝେଇ ହେବ ନା। ମୁଁ କେବଳ ଗାଧେଇବା ପାଇଁ ଯାଇଥିଲି, ଏମାନେ କ'ଣ ଅଭଦ୍ର ଭାବରେ କଥାବାର୍ତ୍ତା ହେଉଛନ୍ତି। ଏମାନଙ୍କୁ ଭଲସେ ମାଡ଼ ଦେବି। ସ୍କୁଲକୁ ଯିବି, ସେମାନଙ୍କୁ ଭଲ ଭାବରେ ଆଣ୍ଠେଇବି। ଯିଏ ଯଦି ଭୁଲ ପାଠ ଦେଖେଇବ, ଭୁଲ ଠିକ୍ ସେ କରିନଥିବ, ତାକୁ ଭଲ ଭାବରେ ମାଡ଼ ଦେବି, ପାହାର ଦେବି, ଆଣ୍ଠେଇବି। ଏମାନଙ୍କୁ ତ ମୁଁ ବହୁତ ଭଲ ଭାବିଥିଲି, ଏମାନେ କ'ଣ ମୋତେ ଏମିତି ଖରାପ ଭାଷା କହୁଛନ୍ତି? ମୁଁ କ'ଣ ଝାଡ଼ା ଫେରି ଯାଇଥିଲି? ମୁଁ ଗାଧୋଇବା ପାଇଁ ଯାଇଥିଲି। ମୁଁ କେବେ ପତଳା ଝାଡ଼ା ହୁଏନି। ମୋ ଟାଇମ୍ ଟେବୁଲରେ ଝାଡ଼ା ହୁଏ। ଠିକ୍ ସମୟରେ ଗାଧାଏ, ଠିକ୍ ସମୟରେ ଭାତ ଖାଏ ଆଉ ସ୍କୁଲକୁ ଯାଏ। ସ୍କୁଲର ଛୁଟି ଦେଇକି ମୁଁ ଘରକୁ ପଳେଇ ଆସେ। ତାପରେ ମୁଁ ଡ୍ରେସ୍ ଚେଞ୍ଜ କରେ, ବଗିଚା କାମ କରେ, ସେତିକି। ଆଉ ମୋ ଟାଇମ୍ ଟେବୁଲ୍ ତ ଠିକ୍ ଅଛି। ଚାଲରେ ଭାଇ, ମୋତେ ଗାଧେଇବା ପାଇଁ ସାହାଯ୍ୟ କର। ମୁଁ ତ ଗାଧେଇନି, ଆଉ ମୁଁ ବି ଏବେ ଗାଧେଇକି ଯିବି। ମାଷ୍ଟର ତ ପଳେଇ ଗଲା ନା, ଏବେ ଭଲ ଭାବରେ ଗାଧେଇବା, ତାପରେ ଘରକୁ ଯାଇକି ଭାତ ଖାଇ ଦେଇକି ସ୍କୁଲକୁ ଯିବି। ନାଇଁ ନାଇଁ ନାଇଁ, ମୁଁ ତ ରାତିରେ ଝାଡ଼ା ଫେରିକି ଗାଧେଇ ଦେଇଛି। ମୁଁ ଆଉ ଗାଧେଇବି ନାହିଁ। ଏ ପାଣି ତ ବହୁତ ଥଣ୍ଡା ଥିବ, ଏବେ ସୂର୍ଯ୍ୟ ବି ଉଠିନି। ଆଉ ରାତିରେ ଗାଧେଇଲେ ତ ପାଇପ୍ ପାଣିରେ ଗାଧେଇବ, ବହୁତ ଭଲ। ଗରମ ପାଣିରେ ଗାଧେଇବାକୁ ପଡ଼ିଲା, ବହୁତ ଭଲ। ଏ ପାଣିରେ ମୁଁ ଗାଧେଇ ପାରିବି ନାହିଁ। ତୁ ନ ଗାଧେଇଲେ କ'ଣ ହେଲା, ମୁଁ ତ ଗାଧେଇବି। ମୁଁ କ'ଣ ତୁମକୁ କହୁଛି ଚାଲ ଗାଧେଇବା ବୋଲି? ମୁଁ ଏକା ଗାଧେଇବି, ତୁ ଖାଲି ତଳେ ବସିଥିବୁ। ହଉ, ଠିକ୍ ଅଛି, ଚାଲ ଗାଧେଇ ଦେବା। ଗାଧେଇବା ପାଇଁ କହୁଛୁ ହେଲେ ଗାଧେଇ ଦେବୁ, ମୁଁ ଖାଲି ବସିକି ତୁମକୁ ଅପେକ୍ଷା କରୁଛି। ଶୀଘ୍ର ଦେଇ ଭାଇ ଗାଧା, ବହୁତ ସମୟ ହେଇଗଲା। ତୁ ତ ଖାଲି ଭିତରେ ଛିଡ଼ା ହେଇଛୁ, ଗାଧେଇ ପାରୁନୁ ନା କ'ଣ? ଟାଇମ୍ ହେଇଗଲା ପୁରା, 9ଟା 25 ହେଇଗଲା। କେତେବେଳେ ଯିବା? ମୁଁ ରେଡ଼ି ହେଇଯାଇଛି ତ। ଅପେକ୍ଷା କରୁ କରୁ ମୋର ବି ଲେଟ୍ ହେଇଯିବ। ଏଇ ପରା ଗାଧେଇ ଗାଧଉଛି, ଆଉ 2 ମିନିଟ୍ ଅପେକ୍ଷା କର। 2 ମିନିଟ୍ ଲେଟ୍ ହେଇଗଲେ କ'ଣ ହେଲା? ତୁ ପରା ମୋ ସାଙ୍ଗ, ଆଉ ମୋତେ ଅପେକ୍ଷା ନ କଲେ କାହାକୁ ଅପେକ୍ଷା କରିବୁ? 2 ମିନିଟ୍ ଅପେକ୍ଷା କରିବା ବି ମୋର ବହୁତ ସମୟ ନଷ୍ଟ ହେଇଯାଉଛି। ଏକ ସେକେଣ୍ଡ ସମୟ ନଷ୍ଟ ହେଇଗଲେ ମୁଁ ଏକ ସେକେଣ୍ଡ ସମୟ କେଉଁଠି ପାଇବି? ହଉ ହଉ, ଠିକ୍ ଅଛି, ମୁଁ ଗାଧେଇ ସାରିଲି। ଚାଲ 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 ଚାଲ, ପଳେଇବା, ଚାଲ ଚାଲ। ବହୁତ ମୋତେ ଟିକେ ସାଙ୍ଗ ବୋଲି ଭାବି ପାରିଲୁନି। ସାଙ୍ଗ ହେଲେ କ'ଣ ହେଲା, ସମୟ ତ ସେ ଆଗେଇ ଯାଉଛି ନା, ସମୟ ଆମକୁ ଅପେକ୍ଷା କରୁନି। ଏ ଭାଇ, ଚାଲରେ, ବହୁତ ଶୀଘ୍ର ଯିବା। ସ୍କୁଲ ସମୟ ଆଉ 10 ମିନିଟ୍ ବାକି ହେଇଗଲା। ଆଉ କେତେବେଳେ ପହଞ୍ଚିବା? ତ ଅପେକ୍ଷା କରୁ କରୁ ମୋର ବି ଲେଟ୍ ହେଇଗଲା। ମୋର ଏକ ସେକେଣ୍ଡ ଲେଟ୍ ହେଇଗଲେ ବି ବହୁତ ଟାଇମ୍ ନଷ୍ଟ ହେଇଗଲା। ହଉ ଚାଲ, ତୁ ତ ବହୁତ ପଛେଇଛୁ। ମୁଁ ଆଗଉଛି ନା ତୁ ପଛେଇଛୁ ଦେ। ହଉ, ଠିକ ଅଛି, ଚାଲ ଚାଲ ଚାଲ, ବହୁତ ଶୀଘ୍ର। ହଉ ଚାଲ ତାହେଲେ। କଣ ପଛଉ? ହଁ ଭାଇ, ତୁ ତୋର ପଛେଇଲୁନୁ ନା, ମୁଁ କେମିତି ଚାଲୁଛି ରେ। ଆଗଉଛି ମୁଁ, ଆଗ ପହଞ୍ଚିବି। ତୁ ପଛେ ହେଇଯିବୁ ଯେ ମାଡ଼ ଖାଇବୁ। ଆରେ, ପଛେଇ ଗଲେ କଣ ହେଲା? ମୁଁ ବି ତ ପାଠ ପଢିବା ପାଇଁ ଯାଉଛି। ଲେଟ୍ ହେଇଗଲେ ଚଳିଯିବ, ଆମକୁ କିଛି କହିବ ନା ସେ ବୁଢ଼ା ମାଷ୍ଟର। ତାକୁ ମୁଁ ଆସୁଥିବା ସାଇକେଲଟାକୁ ବାଷ୍ଟ କରି ଏମିତି ଫୁଟାଣି କରନାହିଁ ଭାଇ। ମାଷ୍ଟରଟା ବହୁତ ରାଗି। ସେ ଆମ ଉପରେ ବହୁତ ରାଗ ଥିବ। ସକାଳେ ତ ତୁ କହିଦେଇଛୁ। କଣ ସାର୍, ଝାଡ଼ା ଫେରି ଯାଇଥିଲୁ ନା କଣ? ପତଳା ଝାଡ଼ା ହଉଛି କି? ଆରେ, ପଚାରିବାଟା କଣ ଦୋଷ ହେଇଗଲା? ନ ପଚାରିଲେ କେମିତି ଜାଣିପାରିବୁ? ଆରେ, ପଚାରିବା ଠିକ ସେ ପଚାରିବୁ ନା। ମାଷ୍ଟରକୁ ମାଷ୍ଟର ଭଳିଆ ଦେଖିବୁ, ନହେଲେ ମାଡ଼ ଖାଇବୁ। ଭାଇ, କୋଉ ରୁମରେ ଆଜି ପାଠ ପଢା ହଉଛି? ଏଠି ତ ବହୁତ ଗୁଡାଏ ରୁମ୍, ବହୁତ ଗୁଡାଏ କବାଟ ଲାଗିଛି। ଆରେ ଟିନି, ତୁ ବୁଝିପାରୁନୁ। ସବୁଦିନ ତ ଆମେ ଏଇଠି କ୍ଲାସ୍ କରୁଛୁ। ଏଇଠି ତ ଚାଲ ପଶିବା, ଏଇଠି ମାଷ୍ଟର ଥିବ। ନାଇଁ ଭାଇ, ସେଇଠି ଥିବ।